ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆର୍ଏନ୍ଆର୍ ଡିଜିନେଟ୍କୁ। ସୋସିଆଲ ମିଡ଼ିଆରେ ମଜା ଉଡ଼ାଉଥିଲେ ଲୋକେ। କହିଥିଲେ, ଏହା ରାଜନୀତି ମଇଦାନ, ଫ୍ୟାସନ୍ ଶୋ ନୁହେଁ। ମନୋରଞ୍ଜନ ଏବଂ ଫ୍ୟାସନ୍ କରୁଥିବା କେହି ଜଣେ ନିର୍ବାଚନକୁ ଲଢ଼ିବାକୁ ଆସିଛି, ସେ କେବେ ମଧ୍ୟ ଜିତିପାରିବେ ନାହିଁ। ସୋସିଆଲ ମିଡ଼ିଆରେ ତାଙ୍କୁ ଅନେକ ଟ୍ରୋଲ ମଧ୍ୟ କଲେ, କିନ୍ତୁ ଶେଷରେ ନିର୍ବାଚନରେ ବହୁ ସଂଖ୍ୟାରେ ଜିତି ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମିଜୋରାମର ସର୍ବକନିଷ୍ଠ ବିଧାୟିକା ବେରିଲ ବତ୍ରୋଇହସିଂଙ୍କ କଥା, ଯିଏକି ZMP ପକ୍ଷରୁ ଲଢ଼ି ନିର୍ବାଚନ ଜିତି ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସୋମବାର ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିବା ବେଳେ ବିଜୟ ହାସଲ କରିଛନ୍ତି। ଶିଲଙ୍ଗର ହିଲ୍ ୟୁନିଭର୍ସିଟିରେ ସାମ୍ବାଦିକତା ସାରିବା ପରେ ରେଡିଓ ଜକି ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଆଉ ତାଙ୍କ ମିଠା ଭଏସ୍ ଶ୍ରୋତାଙ୍କ ମନ ମୋହିଥିଲା, ଯାହାଦ୍ୱାରା ସେ ଲୋକପ୍ରିୟତା ହାସଲ କରିଥିଲେ। ଏହାପରେ ରାଜନୈତିକ କ୍ୟାରିୟର କଥା ଯଦି କହିବା, ତାହାହେଲେ ସେ ପ୍ରଥମ ପୌର ନିର୍ବାଚନରେ ପ୍ରାର୍ଥୀ ହୋଇ ରାଜନୈତିକ ମଇଦାନରେ ପାଦ ଥାପିଥିଲେ, ଆଉ କର୍ପୋରେଟର ହୋଇ ଜନସାଧାରଣଙ୍କ ପାଇଁ କାମ କରିଥିଲେ। କିନ୍ତୁ ଯେତେବେଳେ ସାଧାରଣ ନିର୍ବାଚନରେ ZMP ତାଙ୍କୁ ଟିକେଟ୍ ଦେଇଥିଲା, ସୋସିଆଲ ମିଡିଆରେ ତାଙ୍କୁ ବହୁ ସମାଲୋଚନା କରାଯାଇଥିଲା। ମଜା ଉଡ଼ାଇବା ସହ ୟୁଜର୍ସମାନେ ଭିନ୍ନ ଭିନ୍ନ କମେଣ୍ଟ ଦେଇଥିଲେ, କିନ୍ତୁ ସେ ଏହାକୁ କର୍ଣ୍ଣପାତ ନ କରି ପ୍ରଚାର କରିଥିଲେ। ଏହା ସହ ନିଜର ରାଜନୈତିକ କ୍ୟାରିୟରକୁ ବେରିଲ କୁହନ୍ତି କି, ରାଜନୀତିରେ ପ୍ରବେଶ କରିବା ମୋ ପାଇଁ ସହଜ ନଥିଲା। ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉନଥିବା ବେଳେ ଘରର ଚାରିକାନ୍ଥ ହିଁ ଆମ ଦୁନିଆ ବୋଲି ପିଲାଦିନରୁ ଶିଖାଯାଇଥିଲା। କିନ୍ତୁ ଏହା ଅତିକ୍ରମ କରି ରାଜନୀତି ମଇଦାନରେ ପ୍ରବେଶ କରି ବିଧାୟିକା ଭାବେ ଜିତିବାର ଯାତ୍ରା ବେଶ୍ କଷ୍ଟସାଧ୍ୟ। ମିଜୋରାମରେ ଜିତିଥିବା ତିନି ଜଣ ମହିଳା ବିଧାୟିକା ମଧ୍ୟରେ ସେ ଜଣେ। ମହିଳାଙ୍କ ପାଇଁ ରାଜ୍ୟରେ ବହୁ କଡ଼ା ନୀତି ନିୟମ ସାଙ୍ଗକୁ ପ୍ରତିବନ୍ଧକ ରହୁଥିବା ବେଳେ ଏହି ବିଜୟ ମହିଳାଙ୍କ ପାଇଁ ରାଜ୍ୟରେ ବହୁ କଡ଼ା ନୀତି ନିୟମ ସାଙ୍ଗକୁ ପ୍ରତିବନ୍ଧକ ରହୁଥିବା ବେଳେ ଏହି ବିଜୟ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି ପରେଲି। ଯେତେବେଳେ ସେ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହୋଇଥିଲେ, ସେ ଭାଙ୍ଗି ପଡ଼ିନଥିଲେ। ଦୃଢ଼ ମନୋବଳ ସହ ନିର୍ବାଚନ ଲଢ଼ି ବିଜୟ ହାସଲ କରି ବିଧାନସଭାରେ ପ୍ରବେଶ କରିଥିବା ବେଳେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆର୍ଏନ୍ଆର୍ ଡିଜିନେଟ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।